ଭିଜିଲାନ୍ସ ଜାଲରେ ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତ୍ରିନାଥ ମିଶ୍ରଙ୍କ ଘରେ ରେଡ୍, 11ଟି ଜାଗାରେ ଏକକାଳୀନ ଚଢ଼ାଉ। ଦିନକ ପରେ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସରିଲା ପ୍ରଚାର। 11 ଜିଲ୍ଲାକୁ ଗଲେ ପୋଲିଂ ପାର୍ଟି। ସ୍ୱଚ୍ଛ ଓ ନିରପେକ୍ଷ ମତଦାନ ପାଇଁ ବ୍ୟାପକ ପ୍ରସ୍ତୁତି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ନୂଆ ଅଧ୍ୟକ୍ଷ ନିଯୁକ୍ତି। ସିବିଏସ୍ଇର ନୂତନ ଅଧ୍ୟକ୍ଷ ହେଲେ ବିନୀତ ଯୋଶୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ସରକାରୀ ଘୋଷଣା। ଆସନ୍ତା 21ରୁ ସହଜ ହେବ ଜଗା ଦର୍ଶନ। ଦରକାର ନାହିଁ ଟିକା ପ୍ରମାଣପତ୍ର। ବିନା ଟିକା ସାର୍ଟିଫିକେଟ୍ରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ବୁଲୁଛି ମହାବଳ ବାଘ। ଭାଇରାଲ ହେଉଛି ଭିଡିଓ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ରାଜ୍ୟରେ କମିବ ଶୀତ। 24 ଘଣ୍ଟା ପରେ ରାଜ୍ୟରେ 3ରୁ 5 ଡିଗ୍ରୀ ଯାଏ ବଢ଼ିବ ରାତ୍ରିର ତାପମାତ୍ରା। ସେପଟେ 18ରୁ ହାଲୁକା ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏବଂ ଆଜିଠାରୁ ଆରମ୍ଭ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। କୋଭିଡ କଟକଣାରେ 3 ଦିନ ଧରି ଚାଲିବ ଯାତ୍ରା। ବିନା ଭକ୍ତରେ କେବଳ ସାଧୁ ସନ୍ଥଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା। ଗାଦିର ଚାରିଦ୍ୱାରରେ ଜଳିବ ଝାଡ଼ବତୀ।